ନମସ୍କାର। ବେଶ କିଛି ଦିନର ବ୍ୟବଧାନ ପରେ ମୁଁ ଅମିତାଭ ମିଶ୍ର ଆଜି ଆପଣମାନଙ୍କ ନିକଟରେ କବି ଡକ୍ଟର ନୀଳକଣ୍ଠ ମିଶ୍ରଙ୍କ ରଚିତ ଦୁଇଟି କବିତା ଶରତ ଏବଂ ହେମନ୍ତ ଆବୃତ୍ତି କରି ଶୁଣାଉଛି, ଯାହା ତାଙ୍କର ବର୍ଷ ବର୍ଷାନ୍ତର ଚିନ୍ତା କବିତା ପୁସ୍ତକରେ ସ୍ଥାନିତ। ପ୍ରଥମେ ଆସନ୍ତୁ ନା ଶୁଣିବା କବିତାର ଶୀର୍ଷକ ଶରତ। ଶରତ ଆସିଛି ଦେଖ ସତେ ଯେହ୍ନେ ସ୍ୱଚ୍ଛ ଐନାଟେ, ବୁକୁରେ ତା ଶାନ୍ତ ସୌମ୍ୟ ଚେତନାର ଏକ ସମାହିତ ରୂପ ହିଁ ଉକୁଟେ। ନାହିଁ ତେଳେ ପ୍ରଭଞ୍ଜନ, ନାହିଁ ତେଳେ ଅଶାନ୍ତ ବର୍ଷଣ, ନାହିଁ ବି ଗଗନେ ଆଉ ବଜ୍ରଘୋଷ ମୌସୁମୀର ବର୍ଷକ ଆହ୍ୱାନ। ଅଛି ଖାଲି ଊର୍ଦ୍ଧ୍ୱରେ ତା ପ୍ରଲମ୍ବିତ ସୁନୀଳ ଆକାଶ, ଆଉ ଭାସମାନ ମେଘଖଣ୍ଡ ମୁକ୍ତାନିନ୍ଦି ଶୁଭ୍ରାବ ପ୍ରକାଶ। ହସି ଉଠେ ନଈପଠା ଦେଖ ଏବେ ଧବଳିତ କାଶତଣ୍ଡି ଶିରେ, ଭାସି ଉଠେ ଚିତ୍ରାୟିତ ଏ ଆକାଶ ବକ୍ଷ ତଡ଼ାଗର କାଚକେନ୍ଦୁନୀରେ। ଶରତ ଭରିଛି ସ୍ୱପ୍ନ, ଶରତ ଭରିଛି ସ୍ୱପ୍ନ ଦେଖ ଏବେ ଏ ରଜନୀ ନିଶବ୍ଦ ଅଙ୍ଗନେ, ଦୁଗ୍ଧ ନିବ ଜୋଛନାର ହସେ ନୀଳ କଇଁ ନୀଳାଭ ନୟନେ। ନୀଳ ନୀଳ ଅପରାଜିତାର ନୀଳ ଓଠେ ରଙ୍ଗ ଭରି ଦେଇ, ବଙ୍କିମ ଅଗସ୍ତି ଫୁଲେ ଏ ଶରତ ବାଳଇନ୍ଦୁ ଦେଇଛି ଫୁଟାଇ। ସବୁକିଛି ଶାନ୍ତକାନ୍ତ ଶ୍ୟାମାୟିତ ଏ ଶରତ ବିଲବନ ଗିରି, ଏ ଧରିତ୍ରୀ ଶ୍ୟାମଳ ଦୁକୁଳେ ସାଜିଅଛି ସ୍ୱୟଂ ଶାକମ୍ଭରୀ। ଅତି ସୁନ୍ଦର ହେଇଛି ଶରତ କବିତାଟି। ଏବେ ଆସନ୍ତୁ, ସମୟ ଆସିଛି ଆବୃତ୍ତି କରିବା କବିତାର ଶୀର୍ଷକ ହେମନ୍ତ। ରୂପ ସ୍ନିଗ୍ଧ ଶରତର ହସ ଲିଭୁ ନ ଲିଭୁଣୁ ନେତ୍ର ଆମ, ହିମ ଭିଜା ରଜନୀଟେ ନେଇ ଆନ ଏକ ବାଇଲାଣି ବେଣୁ। ରୂପାନ୍ତରେ ହଜାଇ ଦେବାକୁ ଦେଖ ଏବେ ହେମନ୍ତ ଆସିଛି। ତନୁ ମନେ ଶୀତଳତା ଭରି ତା କମଳ ଆସନ ପାରିଛି, ସବୁ ଶାନ୍ତ, ସବୁ କାନ୍ତ, ସବୁ କିଛି ସୁଖଦାୟୀ ଶୀତଳ କମଳ। ଜ୍ୟୋତ୍ସ୍ନା ଧୌତ ରଜନୀର କଳେ ନୀଳୋତ୍ପଳ ପ୍ରେମ ଢଳ ଢଳ, ଅନାବିଳ ତା ପ୍ରେମର କେହି ଗଭୀରତା ପାରିବ କି କଳି? ଭାଗ୍ୟହୀନା କମଳିନୀ କିନ୍ତୁ ଦେଖ ଏବେ ଯାଇଛି ମଉଳି, ସୂର୍ଯ୍ୟପ୍ରିୟା ପାରିବ କି ସହି ମନେ ପ୍ରାଣେ ଶୀତଳତା ଏତେ? ହଜାଇ ଦେଇଛି ତନୁ ପତିପ୍ରାଣ ହେମନ୍ତର ଶିଶିର ସମ୍ପାତେ। ତାରକିତ ଯାମିନୀକୁ ଦେଖ ଏବେ ଦିଶେ କେଡ଼େ ଶୋଭା, କଟିରତ୍ନ ମଣିମାଣିକ୍ୟରେ ଅନମ୍ବରା ସଜାଇଛି ଗଭା। କୃଷକର ନିଷ୍ପ୍ରଭ ଓଠେ ଦେଖ ଏବେ ଫୁଟି ଫୁଟି ଅଛି ହସ, ସୁନାର ଫସଲ ଭରେ ତା ନିଶ୍ୱାସେ ବିଶ୍ୱାସର ବାସ। ମୁକ୍ତାନିନ୍ଦି ଶିଶିର କଣିକା ରୂପ ବିକେ ପ୍ରତିଟି ସକାଳ, ବିନ୍ଦୁରେ ସିନ୍ଦୁର ଛବି ଆଙ୍କି ବସେ ମଣିଠୁ ଉଜ୍ଜ୍ୱଳ। ଆସ ଆଜି ହେମନ୍ତକୁ ନେବା ସବୁ ଆପଣାର କରି, ହିମଭିଜା ରଜନୀରେ ଆସି ଐଶ୍ୱର୍ଯ୍ୟ ସେ ଦିଏ ବିଶ୍ୱ ଭରି। ଆଜି କବି ଡକ୍ଟର ନୀଳକଣ୍ଠ ମିଶ୍ରଙ୍କର ଏଇ ବର୍ଷ ବର୍ଷାନ୍ତର ଚିନ୍ତା କବିତା ପୁସ୍ତକରୁ ମୁଁ ଦୁଇଟି କବିତା ଶରତ ଏବଂ ହେମନ୍ତ ଆପଣଙ୍କୁ ଆବୃତ୍ତି କରି ଶୁଣେଇଲି। ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ। ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ରହୁଛି ଅମିତାଭ ମିଶ୍ର।